ବୈତରଣୀ ବନ୍ୟାରେ ଧୋଇଗଲା ଷୋଳପୁର ପଞ୍ଚାୟତ ରାସ୍ତା। ମରାମତି ଅଭାବରୁ ଦୁର୍ଦ୍ଦଶାରେ 7 ଗ୍ରାମର ଜନସାଧାରଣ ଓ ଛାତ୍ରଛାତ୍ରୀ। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳପୁର ପଞ୍ଚାୟତର ବୈତରଣୀ ନଦୀର ବନ୍ୟାଜଳ ପ୍ରଭାବରେ ଯାତାୟାତ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବନ୍ୟା ଯୋଗୁଁ ପଞ୍ଚାୟତର 7ଟି ଗ୍ରାମର ମୁଖ୍ୟ ରାସ୍ତା କେଉଁଠି ଧୋଇ ଯାଇଛି ତ କେଉଁଠି ଗଭୀର ଖାଲ ହୋଇ ଧସିଯାଇଛି। ବନ୍ୟା ଜଳ ଛାଡ଼ିବାକୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ସ୍ଥାୟୀ କିମ୍ବା ଅସ୍ଥାୟୀ ମରାମତି ହୋଇପାରିନଥିବାରୁ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ପ୍ରଶ୍ନ ଉଠୁଛି, କେବେ ହେବ ଷୋଳପୁର ରାସ୍ତା ମରାମତି? ବିପଦପୂର୍ଣ୍ଣ ସ୍ଥିତିରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ବୈତରଣୀ ବନ୍ୟା ଉଜାଡ଼ିଦେଲା ରାସ୍ତା, ଦୁର୍ଦ୍ଦଶାରେ ଷୋଳପୁରର 7 ଗ୍ରାମବାସୀ। ବନ୍ୟା ଛାଡ଼ିଲା, ଦୁର୍ଦ୍ଦଶା ଛାଡ଼ିନି। ଷୋଳପୁର ପଞ୍ଚାୟତରେ ବିଚ୍ଛିନ୍ନ ହେଲା ଯୋଗାଯୋଗ। ବିଭାଗୀୟ ଅବହେଳା ନା ଧସି ଯାଇଛି ରାସ୍ତା? ରାଜରାସ୍ତାକୁ ଓହ୍ଲାଇବାକୁ ଷୋଳପୁର ଗ୍ରାମବାସୀଙ୍କ ଚେତାବନୀ। ଷୋଳପୁର ରାସ୍ତା ବିପର୍ଯ୍ୟସ୍ତ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ହାହାକାର। ଜିଲ୍ଲା ପ୍ରଶାସନ ଓ ଗ୍ରାମ୍ୟ ନିର୍ମାଣ ବିଭାଗ ଏଥିପାଇଁ ତୁରନ୍ତ ଧ୍ୟାନ ଦେଇ ରାସ୍ତାଗୁଡ଼ିକର କିଭଳି ଭାବେ ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣ କାର୍ଯ୍ୟ ହୋଇପାରିବ ତାହା ଯଥା